ଆମେ ଆଜି ଏମିତି ଏକ କଥା ହେବା ଯେଉଁ କଥା ଦ୍ୱାରା ଆମ ଘରେ ଥିବା ଜିଅନ୍ତା ଠାକୁର ବାପା ମା ସେମାନଙ୍କ ପାଇଁ ଆମେ କିଛି ଆଜି କଥା ହେବା। କେତେଜଣ ଆମେ ଅଛୁ ଯେଉଁମାନେ ବାପା ମାଆକୁ ବହୁତ ଭଲ ପାଉଛୁ? କେତେଜଣ ଆମେ ଅଛୁ ଆମେ ଚାହୁଁଛୁ ବାପା ମା ଆମର ବହୁତ ଦିନ ବଞ୍ଚନ୍ତୁ? କେତେଜଣ ଅଛୁ ଆମେ ଚାହୁଁଛୁ ବାପା ମା ଶାନ୍ତିରେ ଘରେ ରୁହନ୍ତୁ? ଯଦି ବାପା ମା ବହୁତ ଦିନ ବଞ୍ଚିବେ ତା ପାଇଁ ନିରୋଗ ରହିତେ ହେବ। ବାପାକୁ ଆଜି ଡାଇବେଟିସ୍ ହେଉଛି କି ବ୍ଲଡ଼ ପ୍ରେସର ହେଉଛି କି କୋଲେଷ୍ଟ୍ରଲ୍ ହେଉଛି କି ଲିଭର ଡିଜିଜ୍ ହେଉଛି କି ମାଆକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି, ଆର ମୁଖ୍ୟ କାରଣ ହେଉଛି ଟେନସନ୍। ଆର ମୁଖ୍ୟ ଟେନସନ୍ଟା ପିଲାମାନଙ୍କ ଠାରୁ ନିଶ୍ଚିତ ମିଳିଥାଏ। କାହିଁକି ପିଲାମାନେ, ତୁମେମାନେ ଏମିତି କାମ କର ଯେଉଁ କାମ ଦ୍ୱାରା ବାପା ମା ଟେନସନ୍ ନ ହୁଅନ୍ତୁ, ବାପା ମା କଷ୍ଟ ନ ପାଆନ୍ତୁ। ଯେଉଁ ଚୁଟିଟେ ବି କାଟୁଛୁ ଥରେ ମାଆକୁ ଯାଇକି ପଚାର, ମା ଏ ଚୁଟି ତୋତେ ଭଲ ଲାଗୁଛି ନା? ଯେଉଁ ଡ୍ରେସ୍ଟେ ବି ପିନ୍ଧୁଛୁ ସେ ଡ୍ରେସ୍ଟେ ପିନ୍ଧିକି ବାପା ମାଆକୁ ପଚାର, ମା ତୋତେ ମୋ ଡ୍ରେସ୍ଟା ଭଲ ଲାଗୁଛି ନା? ଯାହା କାମ କରୁଛୁ ଯଦି ମାଆକୁ ଭଲ ଲାଗୁଥିବ ସେ ଜିନିଷ, ତାହେଲେ ପୃଥିବୀରେ ସେଟା ସମସ୍ତଙ୍କୁ ଭଲ ଲାଗିବ। ଯଦି ମାଆକୁ ଭଲ ଲାଗୁନି ସେ ଜିନିଷ କାହାକୁ ଭଲ ଲାଗିବନି। ତେଣୁ ମାଆକୁ ଯାହା କରୁଛୁ, ଯେଉଁ କାମ ବି କରୁଛୁ, ମାଆକୁ ଯାଇକି ପଚାର। ଚୁଟିଟେ କାଟିବା ଆଗରୁ ପଚାର, ଚୁଟି କାଟି ସାରିଲେ ପଚାର। ଯଦି ମାଆକୁ ଭଲ ଲାଗୁନି ତାହେଲେ ପୃଥିବୀରେ ସେଟା କାହାକି ଭଲ ଲାଗିବନି। ଏଇ ଚୁଟି କଟା ଛକରେ କିଏ ଯଦି ବାପାକୁ ଯାଇ କହିବ ତୁମ ପୁଅ ଏମିତି ଚୁଟି କାଟିଛି, କେମିତି ଲାଗିବ? ସେମିତି ପାଠ ପଢ଼ୁଛୁ, ଯେତେବେଳେ ରେଜଲ୍ଟ ବାହାରିବ ବାପା ମା ଛକରେ ପଚାରୁଥିବେ ତୋ ଝିଅର ରେଜଲ୍ଟ କ'ଣ ହେଲା, ପୁଅର ରେଜଲ୍ଟ କ'ଣ ହେଲା। ସେଠି ବାପା ଯଦି ରେଜଲ୍ଟ ଖରାପ ହେଇଥିବ ମୁହଁ ଶୁଖେଇକି ଆସୁଥିବ, ଘରେ ତୋତେ କିଛି ନ କହିପାରିଲେ ବି ମା କହୁଥିବ ଏବଂ ଅଶାନ୍ତିରେ ଶୋଉଥିବ, ଟେନସନ୍ରେ ଶୋଉଥିବ, ବିପି ବଢ଼ୁଥିବ, ହୁଏତ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ହାର୍ଟ ଷ୍ଟ୍ରୋକ୍ ହେଇପାରେ। ତେଣୁ ଆମେ ବାପା ମାଆକୁ ଶାନ୍ତିରେ ରଖିତେ ହେଲେ, ସୁଖ ରଖିତେ ହେଲେ କେତେ ଗୁଡ଼ାକ ଭଲ କାମ କରିତେ ହେବ। ସେଇ ଭଲ କାମ ବା ଭଲ ମଣିଷ ହେବା ପାଇଁ ତୁମେ ଯେଉଁ ପାଠ୍ୟ ବସ୍ତୁ ପଢ଼ୁଛ ସେ ପାଠ୍ୟ ପୁସ୍ତକରେ ନାହିଁ। ଆମେ ଯାହା ପାଠ ପଢ଼ଉଛୁ, ତୁମେ ଯାହା ପଢ଼ୁଛ, ଖାଲି ଚାକିରି କରିବା ପାଇଁ ସେ ପାଠ ଗୁଡ଼ାକ ଦରକାର। କିନ୍ତୁ ଭଲ ମଣିଷଟେ ହେବା ପାଇଁ, ସମାଜର ପ୍ରତିଷ୍ଠିତ ଭଲ ନାଗରିକଟେ ହେବା ପାଇଁ ଆମକୁ କିଛି ଅଲଗା ପାଠ ପଢ଼ିତେ ହେବ। ସେ ପାଠଟା ପାଇଁ ମୁଁ ଗୋଟେ 6 ମାସର କୋର୍ସରେ ସିଲାବସ୍ଟେ ତିଆରି କରିଛି। ସେ ପାଠ ତ ନିଶ୍ଚିତ ପଢ଼େଇବି। ସେ ପାଠ ପଢ଼େଇବା ଆଗରୁ ମୁଁ କେତେ ଗୁଡ଼ିଏ ଛୋଟିଆ ଛୋଟିଆ ଟିପ୍ସ ଦେଉଛି, ଛୋଟ ଛୋଟ କଥା କହୁଛି। ଏବେ ଘରେ ବାପା ମାଆକୁ ସକାଳେ ଆଉ ସନ୍ଧ୍ୟାରେ ନିଶ୍ଚିତ ଜୁହାର ହେବ ଏବଂ ଘରେ ବସିକି ଆମେ ଯେତିକି ସମୟ ବି ରହୁଛୁ ଘରେ, ମାଆକୁ ବାପାଙ୍କୁ ସାହାଯ୍ୟ କର। ବାପା ମେଡ଼ିସିନ ଖାଇଲେ କି ନାହିଁ ବୁଝ, ମା ଭଲ ଅଛନ୍ତି କି ନାହିଁ ବୁଝ, ବାପା ମାଆର ଗୋଡ଼ ହାତ ଟିକେ ରାତିରେ ହୁଏତ ଘଷି ଦିଅ ଏବଂ ବାପା କେଉଁ ଡ୍ରେସ୍ ପିନ୍ଧିକି ଯିବେ ତାକୁ କାଢ଼ି ଦିଅ। ମା ରୋଷେଇ ଯେତେବେଳେ କରୁଥିବ ତାକୁ ଟିକେ ପରିବା କାଟି ହଉ, କିଛି ନହେଲେ ବାସନ ଧୋଇବା, କେଉଁଥିରେ ସାହାଯ୍ୟ କର। ଆଟଲିଷ୍ଟ ମା ଭାବୁ ଯେ ମୋ ଛୁଆର କିଛି ପରିବର୍ତ୍ତନ ଆସିଛି। ଏଇ ଯେଉଁ ଖୁସି, ଏଇ ଯେଉଁ ସୁଖ, ଏଇ ଯେଉଁ ଶାନ୍ତି ଦେବ, ତାଠୁ ଆଉ ବଡ଼ ଶାନ୍ତି ନାହିଁ। ଯଦି ବାପା ମାଆକୁ ପ୍ରକୃତରେ ଭଲ ପାଉଥାଅ ତାହେଲେ ବାପା ମା କ'ଣ ଚାହୁଁଛନ୍ତି ସେଇଟା ଚିନ୍ତା କର। ଯଦି ବାପା ଚାହୁଁଛି ମୋ ଝିଅ ଗୋଟେ ଡକ୍ଟର ହଉ କି ପୁଅ ଗୋଟେ ଇଞ୍ଜିନିୟର ହଉ କି ଡକ୍ଟର ହଉ, ତାହେଲେ ସେମିତି ଆମେ ପାଠ ପଢ଼ିବା ଯେଉଁ ପାଠ ପଢ଼ିକି ବାପା ମାଆଙ୍କର ନାଁ ରଖିପାରିବା। ଆଉ ବାପା ମା 2 ଜଣ ଖୁସିରେ ନିଶ୍ଚିତ ରାତିରେ ଶୋଇବେ ଏବଂ ୟାଠୁ ଆଉ ବଡ଼ ଶାନ୍ତି, ବଡ଼ ମେଡ଼ିସିନ ବାପା ମା ପାଇଁ କିଛି ହେଇପାରିବ ନାହିଁ। ତେଣୁ ପିଲାମାନେ, ତୁମମାନଙ୍କ ପାଖରେ ବାପା ମାଆଙ୍କର ବଞ୍ଚିବାର ଚାବିକାଠି ଅଛି। ତୁମେ ଚାହିଁଲେ ବାପା ମା ବହୁତ ଦିନ ବଞ୍ଚିପାରିବେ, ତୁମେ ଚାହିଁଲେ ବାପା ମା କମ୍ ଦିନ ବଞ୍ଚିପାରିବେ, ତୁମେ ଚାହିଁଲେ ବାପା ମା ନିରୋଗ ହେଇପାରିବେ, ତୁମେ ଚାହିଁଲେ ବାପା ମା ରୋଗାଗ୍ରସ୍ତ ବି ହେଇପାରିବେ। ତେଣୁ କାଲିଠାରୁ ଯଦି କରିନାହ, ସକାଳେ ଉଠି ନିଶ୍ଚିତ ବାପା ମାଆକୁ ଜୁହାର ହେବ, ପ୍ରଣାମ କରିବ। ବାପା ମା ଖାଲି ନୁହେଁ, ଘରେ ଯେତିକି ଥିବେ ଗୁରୁଜନ ଲୋକ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା କି ଜେଜେବାପା, ଜେଜେମା, ଏବଂ ସନ୍ଧ୍ୟାରେ ବି ପ୍ରେୟାର କରିକି ଜୁହାର ହେବ। ଗୀତାଟେ, ଶ୍ରୀମଦ ଭଗବତ ଗୀତାଟେ ସକାଳୁ ହଉ କି ଯେତେବେଳେ ହଉ ଟିକେ ପଢ଼ିବ। ଆ ଦ୍ୱାରା ନିଜ ଭିତରେ ଥିବା, ଆମେ ଯେମିତି ସକାଳୁ ଝାଡ଼ା ନ ଗଲେ ଆମ ଦେହ ଖରାପ ହେଇଯାଏ, ନିଜ ଦେହରୁ ଯଦି ଆମେ ଖରାପ ଗୁଣ ନ କାଢ଼ିବା ତାହେଲେ ଆମେ କେବେ ଭଲ ହେଇପାରିବା ନାହିଁ। ଦେଖିବ ଏଇ କେତିକି ଦିନର ଏଇ କାମ ଦ୍ୱାରା ତୁମ ଉପରେ ଏତେ ଆଶୀର୍ବାଦ ଆସିବ, ତୁମେ ବି ଧର୍ମପଦ ପରି କୋଣାର୍କ ମନ୍ଦିର ତିଆରି କରିପାରିବ। ମୁଁ ଭାବୁଛି ମୋ କଥା ନିଶ୍ଚିତ କାଲିଠାରୁ ମାନିବ।